ଏ ଆମର ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଜନା ଶ୍ରୀଯୁକ୍ତ ଦାମୋଦର ଦାସ ମୋଦି ଏବଂ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଏକ ଛୋଟ ପ୍ରୟାସ ଯାହାକି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତରେ ବହୁତ କାମ ଦେବ। ଏହା ଆମର ଏକ 2 ଘଣ୍ଟିଆ କୋର୍ସ ରହୁଛି ଯାହାକି ଆମେ ବିଭିନ୍ନ ପ୍ରକାରର କଲେଜକୁ ଯାଇକି ଛାତ୍ରଛାତ୍ରୀମାନଙ୍କୁ 14 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ କର୍ମକ୍ଷେତ୍ରରେ କେମିତି ଉତ୍ତୀର୍ଣ୍ଣ କରିବେ, କେମିତି ଆଗକୁ ପାଠ ପଢ଼ିଲେ ସ୍କିଲ୍ ଡେଭଲପମେଣ୍ଟ ହେବ, କେଉଁ କେଉଁ ନଲେଜ୍ ଆପଣ ପାଇପାରିବେ, ଯେମିତି ଆମର ଏଗ୍ରିକଲଚର ହେଲା କି ବାଣିଜ୍ୟ ହେଲା କି ବିଭିନ୍ନ ସେକ୍ଟର ହେଲା, ଆମର ଏଥିରେ 25ରୁ ପ୍ଲସ୍ ସେକ୍ଟର ରହୁଛି। ଏହାଦ୍ୱାରା ପିଲାମାନଙ୍କ ବିଭିନ୍ନ ପ୍ରକାରର ନଲେଜ୍ ଗେନ୍ କରିବେ। ଆଉ ଏଇ ଯେଉଁ ସେକ୍ଟରରେ ଯେତେ ଯେମିତି ଘରେ ସେମାନେ ଇନଷ୍ଟାଗ୍ରାମ ଦେଖୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି, ସେଇଭଳି ଆମର ଗୋଟେ ଆପ୍ ଅଛି ଯାହାକି ହେଉଛି ପ୍ରଧାନମନ୍ତ୍ରୀ ବିକାଶ ଯୋଜନା ଆପ୍। ସେଇ ଆପ୍ରେ ଯାଇକି ସ୍କିଲ୍ ଇଣ୍ଡିଆ ଡିଜିଟାଲ ଆପ୍ ଯେଉଁଟାକି ଇଂଲିଶରେ ତାକୁ କୁହନ୍ତି, ସେଇଟା ଆମେ ପ୍ଲେ ଷ୍ଟୋର୍ରୁ ଡାଉନଲୋଡ଼ ମାରିକି ସେଇ ଆପ୍ ଦ୍ୱାରା ଆମେ ବିଭିନ୍ନ ପ୍ରକାର ପାଠ ପଢ଼ିପାରିବା, ବିଭିନ୍ନ ପ୍ରକାର ନୂତନ ନୂତନ କାର୍ଯ୍ୟ ଶିକ୍ଷା ଅନୁଷ୍ଠାନ ନିଜ ଜ୍ଞାନ କୌଶଳ ଆରୋହଣ କରିପାରିବା, ଯାହାଫଳରେ କି ଆମର ଫ୍ୟୁଚର ଡେଭଲପ୍ କରିପାରିବ। ଆମେ ଏଥିରୁ ଗୋଟେ ସାର୍ଟିଫିକେଟ୍ ଗ୍ରହଣ କରିବା, ଯେଉଁ ସାର୍ଟିଫିକେଟ୍ର ଭାଲ୍ୟୁ ହେଉଛି କି ଆମ କର୍ମକ୍ଷେତ୍ର ଆମେ ଯେଉଁ ଜାଗାକୁ ଯିବା କର୍ମ କରିବା ପାଇଁ, ଏକ୍ଜାମ୍ପଲ୍ ଆମେ ଗୋଟେ କମ୍ପାନୀକୁ ଗଲେ କି ଆମକୁ ଚାକିରି ଦେବା ପାଇଁ, ଯେହେତୁ ଆମ ପାଖରେ କିଛି ସ୍କିଲ୍ ନାହିଁ, କିଛି ନଲେଜ୍ ନାହିଁ, ତ ଆମକୁ ଚାକିରି କିଏ ଦେବ? ତ ଏଇ ଡିପାର୍ଟମେଣ୍ଟର କାମ ହେଉଛି କି ଆପଣ ସେଇ ସର୍ଟ ଟାଇମ୍ରେ ବିଭିନ୍ନ ପ୍ରକାର ବିଭିନ୍ନ ଭେରାଇଟିର ନଲେଜ୍ ଗେନ୍ କରନ୍ତୁ ଆଉ ନିଜ ମାଇଣ୍ଡକୁ ଡେଭଲପ୍ କରନ୍ତୁ। ସେଇ ଯେଉଁ ସାର୍ଟିଫିକେଟ୍ ଆସିବ ସେ ସାର୍ଟିଫିକେଟ୍ର ଭାଲ୍ୟୁ ବହୁତ ଅଧିକା, ଆମେ ଅଲଗା ଅଲଗା ସେକ୍ଟରରେ ଯାଇକି ତା ଥ୍ରୁରେ ଜବ୍ କରିପାରିବା। ଫାଷ୍ଟ କଥା କି ସ୍କିଲ୍ ଇଣ୍ଡିଆ ଡିଜିଟାଲ ହେଉଛି ଏକ ଗଭର୍ଣ୍ଣମେଣ୍ଟ ଯୋଜନା ଯାହାକି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ, କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ ଏକ ଛୋଟ ପ୍ରୟାସ ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ଏବଂ ଫାଇନାନ୍ସ ସ୍କିଲ୍ ଡେଭଲପମେଣ୍ଟ ଶିକ୍ଷାମନ୍ତ୍ରୀ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଏକ ସଫଳପୂର୍ଣ୍ଣ ଯୋଜନା ଅଟେ। ଏହି ଯୋଜନାର ଅନ୍ୟ ନାମ ହେଉଛି NSDC ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ। ଆଜି ଫାଷ୍ଟ ବ୍ୟାଚ୍ରେ ଆମେ 25 ଜଣ ଟ୍ରେନିଂ ଦେଲୁ ପିଲାମାନଙ୍କୁ। ସ୍କିଲ୍ ଇଣ୍ଡିଆ ଡିଜିଟାଲ ଆପ୍ ଦ୍ୱାରା ଆମେ କମ୍ପ୍ୟୁଟର ପିଲାମାନଙ୍କୁ ଶିକ୍ଷା ଦେଲୁ। ସେଇ ସ୍କିଲ୍ ଇଣ୍ଡିଆ ଡିଜିଟାଲ ଦ୍ୱାରା ସେମାନେ କର୍ମକ୍ଷେତ୍ରରେ ବିଭିନ୍ନ କର୍ମକ୍ଷେତ୍ରରେ ସେମାନେ ଯେମିତି ଶିକ୍ଷା ହେଉ, ବ୍ୟବସାୟ ହେଉ, ବାଣିଜ୍ୟ ହେଉ, ସେମାନେ ସବୁ କ୍ଷେତ୍ରରେ ମାନେ ବିଭିନ୍ନ କମ୍ପାନୀ ମାନଙ୍କରେ ଜବ୍ ପାଇପାରିବେ। ଆଜି ସ୍କିଲ୍ ଇଣ୍ଡିଆ ତରଫରୁ ଆମ କଲେଜକୁ ଏକ ବସ୍ ଆସିଥିଲା। ଆମେ ପ୍ରଥମେ ସେଥିରେ ସ୍କିଲ୍ ଇଣ୍ଡିଆ ଡିଜିଟାଲ ବିଷୟରେ ଜାଣିଲୁ, କେମିତି କମ୍ ଟାଇମ୍ରେ ଆମେ କମ୍ପ୍ୟୁଟର ନଲେଜ୍ ପାଇପାରିବୁ। ଏହି ପାଇବା ଦ୍ୱାରା ଆମେ ସ୍କିଲ୍ ଇନ୍ ଡେଭଲପମେଣ୍ଟରେ ବିକାଶ ହେବ ଏବଂ ଆମେ ଫ୍ୟୁଚର୍ରେ ଆମ ଦକ୍ଷତା ପ୍ରତିପାଦନ କରିବୁ। ଏହି ସ୍କିମ୍ ଭାରତ ସରକାର ଦ୍ୱାରା ହୋଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ କହୁଛି। ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।